ଟିକେ ଠିକ୍ ଠାକ୍ ନାଇଁ ନା, କାହିଁକି ଯେହେତୁ ମୁଇଁ ଷ୍ଟ୍ରେଟ୍ କରିଦେଇଛେ ଏବେ, ଆଗରୁ ତ କର୍ଲି ଥିଲା ଯେ ମୋର ଆଗର ଭିଡ଼ିଓ ଫଲୋ କରିଥିବ ସେମାନେ ଜାଣିଥିବ, ତ ଯେହେତୁ ଷ୍ଟ୍ରେଟ୍ କରିଦେଇଛେ ତ ଏବେ ସେମ୍ପୁ ଆଉ କଣ୍ଡିସନର୍ ଲଗେଇ ସାରିଲା ପରେ ଏନ୍ତା କିଛି ହେଇଯାସି, ଫେର୍ ଏଇଟାକେ ତମେ ସେଟ୍ କର ଜଲ୍ଦି ଜଲ୍ଦି ପହେଲା ସେଟ୍ କରିଦେଉ, ତାପରେ ଆମେ ତମର ସାଙ୍ଗେ କଥାବାର୍ତ୍ତା ହେମା। ତ ମୋର ହେୟାରଟା ଏବେ କେନ୍ତା ଲାଗୁଛେ? ଠିକ୍ଠାକ୍ ଲାଗୁଛେ ନା? ମାନେ ଇଧର ଆଗରୁ ଯେନ୍ ତମେ ଭିଡ଼ିଓ ଦେଖିଥିଲ ତାର ଅପେକ୍ଷା ଠିକ୍ଠାକ୍ ଲାଗୁଛେ? ତ ସେତ୍କିର୍ ଲାଗି ଓକେ, ମାନେ ଭିଡ଼ିଓ ଲାଗି ଖାଲି ଠିକ୍ ଆସବାର କଥା, ଆଉ କିଛି ଦରକାର ନାଇଁ ଭାଇ। ମାନେ ମୋଷ୍ଟଲି ମୁଇଁ ରାତି ହିଁ ଭିଡ଼ିଓ ବନାସେ, କେଞ୍ଜେ ଭାଇ ଚାରିଆଡ଼େ ଯେତେ ବି ଜିନିଷ ଅଛେ ଭାଇ, ପୁରା ଶାନ୍ତ ଥିବା, ମସ୍ତ ସବ୍ ଶୁଇଥିବେ ଭାଇ, ଆଉ ତମେ କାମ କରିଥିବେ, ଦେଲେ ମୁଇଁ ରାତି ହିଁ ପ୍ରିଫର କରସି ଚୁପଚାପ। ମାନେ ହେତେ ଆବାଜ ନାଇଁ ଆସେ, କିଛି ନାଇଁ ଆସେ, ଆଉ ଯାହା ହଉ ମୁଇଁ ଭିଡ଼ିଓ ବନାମି ଭାଇ, ଭଲ ହିସାବରେ ମୁଇଁ ବନେଇ ପାରମି, ତ ହେଥିଲାଗି ମୁଇଁ ରାତି ହିଁ ଟ୍ରାଏ କରସି। ତ ଏବେ ବାହାରି ଯିମା, ବାହାରକେ ଟିକେ ଜଷ୍ଟ ବୁଲି ଦେଇକିରି ପଲେଇ ଆସମା, ଗୋଟେ କାମ ଦୁଇ ତିନିଟା କାମ ଅଛେ, ସେ କାମକେ ସରେଇକିରି ଜଲ୍ଦି ଜଲ୍ଦି ପଲେଇ ଆସମା, ତ ଜଲ୍ଦି ଜଲ୍ଦି ବାହାରି ଯାଉ ବାହାରକେ। ସୋ ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଯିଏ ଯେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତ ମୁଁ ଯେନ୍ତା ତମକୁ କହିଥିଲି ମୋର ପ୍ରିଭିୟସ୍ ଭିଡ଼ିଓରେ, ତ ସେ ଭିଡ଼ିଓଟା ଗୋଟେ ଭିଡ଼ିଓ ପରେ ଆସବା ଯେହେତୁ। ଆକ୍ଚୁଲି ଥଣ୍ଡା ମାସେ ଭାଇ ବ୍ୟାଡ଼ମିଣ୍ଟନ୍ ଖେଲବାର ଇଚ୍ଛା ହଉଛେ, କାହିଁକି ଥଣ୍ଡା ମାସେ ଏଇ ବ୍ୟାଡ଼ମିଣ୍ଟନ୍ ଖେଲେ ପୁରା ମଜା ଆସେ। ତ ଏବେ ତ ଭାଇ ଯାହା କିଣିବାର ଥିଲା ତ ସେ ଜିନିଷ ସରିଲା, ମେନ୍ କାମଟା ଦେଖୁ କେନ୍ତା କାଣା ଆଉଛେ, ଯଦି ଭଲ ଆସିଲା ତ ଭାଇ ଇଣ୍ଟେରିୟର ହିସାବରେ ତ ମଜା ଆସବା। ବଟ୍ ଏବେ ସନ୍ଧ୍ୟାରେ ଖାଇବାର ଲାଗି ଗୋଟେ ଜାଗାକେ ଯାଉ, କିଛି ଚିଲି ଚିକେନ୍ ଟିକେ ଆଉ ମଞ୍ଚୁରିଆନ୍ ଟିକେ ଘିନି ଆନମା। ତ ଘିନି ଆଣିଲା ପରେ ଭାଇ ଭିଡ଼ିଓ କ୍ୟାଣ୍ଡ କରିଦେମା। ତ ମୋର ଆକ୍ଚୁଆଲି ଆଗରୁ କର୍ଲି ହେୟାର ଥିଲା, ମୋର ଆଗରୁ ଯେଉଁ ଭିଡ଼ିଓ ମାନେ ତମେ ଦେଖିଥିବ ସେନୁ ଯାଇଥିବ, ମୋର ପୁରା କର୍ଲି ହେୟାର ଥିଲା, ବଟ୍ ଏବେ ଷ୍ଟ୍ରେଟ୍ ଫ୍ରେଟ୍ କରିଦେଲି, କାହିଁକି ଭିଡ଼ିଓରେ ଟିକେ ଠିକ୍ ଠାକ୍ ଦିଶବାର ଅଛି। ତମକୁ ବି ଭଲ ଲାଗବା ନା ଭିଡ଼ିଓଟା, ହେଥିଲାଗି ମୁଁ ଟିକେ ଷ୍ଟ୍ରେଟ୍ ଫ୍ରେଟ୍ କରିଦେଲି। ବଟ୍ ଏଇ ଜାଗାଟା ତମକୁ ମୁଁ କହିବାରେ ଚାହୁଁଛି, ଯେ ଯେନ୍ ମୋର ଆଗରୁ ଭିୟର୍ସ ମାନେ ଅଛ, ଯିଏ ଯିଏ ଭାଇ ନୂଆ ନୂଆ ସେଟ୍ କରିଥିବେ, ସେମାନେ ନୂଆ ନୂଆ ଯିଏ ହେୟାର ଷ୍ଟ୍ରେଟ୍ କରୁଛନ୍, ସେମାନେ ଯିବେ ସାଲୁଟ୍ ନିକେ, ଭାଇ ମୋର ଷ୍ଟ୍ରେଟ୍ କରିଦେବା ଏନ୍ତା ସେନ୍ତା କହିବେ। ବଟ୍ କରିଦେବି ବୋଲି ମୋର ଯେନ୍ ଏକ୍ସପିରିଏନ୍ସ ଅଛି ସେ ସବୁ ଜିନିଷ ମୁଁ ତମର ସାଙ୍ଗେ ସେୟାର କରିଦେବି ବୋଲି ଜଷ୍ଟ ଗୋଟେ ସ୍ନିକ୍ ଆଣ୍ଡ ପିକ୍ ଭିଡ଼ିଓ ଥିଲା। ବଟ୍ ତାପରେ ଆମେ ଗ୍ରୁମିଂରେ ଆଣିକି ମୁଇଁ କାଣ ଫେସ୍ କେୟାର ଲାଗି କାଣା କରୁଛି, ମାନେ ଠିକ୍ ଠାକ୍ ଦିଶବାର ଲାଗି ବେଶୀ ଇଏ ନାହିଁ, ଜଷ୍ଟ ଠିକ୍ ଠାକ୍ ଦିଶବାର ଲାଗି ଆଉ ହେୟାର ଲାଗି ମୁଁ କାଣା ୟୁଜ୍ କରୁଛି। ତ ସେସବୁ ଜିନିଷ ମାନେ ମୁଇଁ ତାପରେ ଆକ୍ଚୁଆଲି ଘରେ ଇହାଦେ କାଣା କି ମୁଇଁ ଦୁଇ ତିନିଟା ବ୍ୟାକ୍ଗ୍ରାଉଣ୍ଡ ସେଟ୍ କରିବାକୁ ଯାଉଛେ। ଫାର୍ଷ୍ଟ ବ୍ୟାକ୍ଗ୍ରାଉଣ୍ଡ ତମେ ଦେଖିଥିବ ଏଇ ଭିଡ଼ିଓରେ, ତମେ ଦୁଇଟା ବ୍ୟାକ୍ଗ୍ରାଉଣ୍ଡ ଦେଖିଥିବ, ଏଇଟା ଗୋଟେ ଫାର୍ଷ୍ଟ ବ୍ୟାକ୍ଗ୍ରାଉଣ୍ଡ, କାହିଁକି ବ୍ୟାକ୍ଗ୍ରାଉଣ୍ଡଟା ଭଲ ହିଁ ଦିଶୁଛି, ଆଉ ଗୋଟେ ବ୍ୟାକ୍ଗ୍ରାଉଣ୍ଡ ରହିଲା ମୁଁ ଯେଉଁ ଜାଗାରେ ସୁଟ୍ କରିଥିଲି। ବଟ୍ ଏଇ ଜାଗାରେ ଟିକେ ଲାଇଟିଂ କଣ୍ଡିସନ୍ଟା ଟିକେ ଠିକ୍ ଠାକ୍ ନାଇଁନ, ସେଥିର୍ଲାଗି ମୁଇଁ ଲାଇଟ୍ର ବ୍ୟବସ୍ଥା ବି କରୁଛେ, ରିଙ୍ଗ ଲାଇଟ୍ ଆଣିଲେ ହିଁ ବେଷ୍ଟ ହେତା ଆଇ ଥିଙ୍କ। କାହିଁକି ଏଇ ଘରଟା କାଣା କି ଗୋଟେ ରହିବାର ହିସାବରେ କରାହେଇଛି, ଯଦି ଷ୍ଟୁଡ଼ିଓ ଫୁଡ଼ିଓ ହେଇଥିତା ତ ଭାଇ ଚାରିଆଡ଼େ ଲାଇଟ୍ ହେତା, ତମକୁ କିଛି ଦରକାର ନାଇଁ ପଡ଼୍ତା। ତ ସେ ଜାଗାରେ ତ ଗୋଟେ ମୁଇଁ ଅଛେ, ଗୋଟେ ଜାଗାରେ ମୁଁ ତମକୁ ବ୍ୟାକ୍ଗ୍ରାଉଣ୍ଡ ଯେନ୍ ବ୍ୟାକ୍ଗ୍ରାଉଣ୍ଡଟା ଦେଖାଲି, ସେ ଜାଗାରେ ମସ୍ତ ଲାଇଟ୍ ଫାଇଟ୍ ମୁଁ ସେଟ୍ ଫାଇଟ୍ କରିଦେଇଛି। ତ ଏଇ ଜାଗାରେ ବି କିଛି ଲାଇଟ୍ ଫାଇଟ୍ ଏନ୍ତା ସେଟ୍ କରିବାର ଅଛି, ତ ମୋତେ ଏନ୍ତା ଦୁଇ ତିନିଟା ବ୍ୟାକ୍ଗ୍ରାଉଣ୍ଡ ଦରକାର, ଇହାଦେ ତ ମୋତେ ଦୁଇଟା ବ୍ୟାକ୍ଗ୍ରାଉଣ୍ଡ ମିଳିଗଲାନ, ତ ଆଉ ଗୋଟେ ଦୁଇଟା ବ୍ୟାକ୍ଗ୍ରାଉଣ୍ଡ ହେଲେ ଭାଇ ତମକୁ ବି ଭିଡ଼ିଓ ଦେଖିବା ଲାଗି ମସ୍ତ ଲାଗିବ। ମାନେ ଭିଡ଼ିଓର ମେନ୍ ଜିନିଷ ହେଲା ସବସ୍କ୍ରାଇବ୍ ବଟନ୍ଟା ଦବାଇ ଦିଅ, ମୋତେ January 1 ଭିତରେ ଭାଇ 1000 ସବସ୍କ୍ରାଇବ୍ ଦରକାର ପ୍ଲିଜ। ତମ ସାଙ୍ଗମାନଙ୍କ ସାଙ୍ଗେ ସେୟାର କର, ଯାହା ବି କର ଯାହା ବି କର ଭାଗେ 1K ସବସ୍କ୍ରାଇବ୍ କରିଦିଅ। ଇହାଦେ କେତେ 820-825 କେତେ ଗୋଟେ ଥିବା ମୁଇଁ ନାଇଁ ଦେଖିଦେବି, ଭଲସେ ମୁଇଁ ନାଇଁ ଦେଖି, ତ ହେଥି କାଣା ସବସ୍କ୍ରାଇବ୍ ଅଛେ। ତ 1K ଜଲ୍ଦି ଜଲ୍ଦି January 1 ଭିତରେ କରିଦିଅ, ନହେଲେ January 1 ଭିତରେ ହେଇଯାଉ, 1K ହେଇଯାଉ, ତାପରେ ଭାଇ ବୱାଲ କରମା, ମାନେ ଖେଲ କରମା, ତାପରେ ମସ୍ତ ମସ୍ତ ଭଲ ଭିଡ଼ିଓ ଆସବା। ମୁଁ ତ ଇହାଦେ ପ୍ଲାନ୍ କରିଛି, ମୁଁ ଆର୍ ଗୋଟେ ଜିନିଷ ପ୍ଲାନ୍ କରିଛି ଯେ ମୋର ହିନ୍ଦୀ ଚ୍ୟାନେଲ୍ ଯେଉଁ ଅଛି, ହିନ୍ଦୀ ଚ୍ୟାନେଲ୍ରେ 1K+ ସବସ୍କ୍ରାଇବର୍ ଅଛି। ତ ସେ ଜାଗାରେ କାହିଁକି ଏବେ ଯେହେତୁ ମୁଁ ରାଉରକେଲାରେ ଅଛି, ତ ମୁଁ ଭାବୁଛି ମୋର ପାଖରେ ଏବେ ହେଲମେଟ୍ ମାଉଣ୍ଟ ସବୁ କିଛି ଅଛି, ଆକ୍ସନ୍ କ୍ୟାମେରା ସବୁ ଅଛି, ତ ବାଇକ୍ ଟ୍ରିପ୍ ସବୁଦିନ, ମାନେ ସବୁଦିନ ଭିଡ଼ିଓ ମୁଁ ଲଗାତାର ଭାବୁଛି 15 days ତକ ବାଇକ୍ରେ ଜାନା ଆନା କରିକିରି ଭାଇ ମସ୍ତ ଯେତେ 5-10 ଦିନ ଯେତେ ହଉ ହିନ୍ଦୀରେ ହିନ୍ଦୀ ଚ୍ୟାନେଲ୍ରେ ଆସବା, ମସ୍ତ ରାଉରକେଲାର ଟୁର୍ ହେବା, ସବୁ ଜାଗା ବୁଲାବୁଲି ହେନ୍ତା ହେବା। ଯଦି ମୋର ହିନ୍ଦୀ ଚ୍ୟାନେଲ୍ ବିଷୟରେ ତମେ ନାଇଁ ଜାଣିତ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନହେଲେ କମେଣ୍ଟ ସେକ୍ସନ୍ରେ ମୁଁ ପିନ୍ କରିଦେବି, ଯାଇକି ତମେ ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାର ଭିଡ଼ିଓ ବି ଦେଖିପାରିବ, ମସ୍ତ ଭିଡ଼ିଓ ଆସ୍ବା। ତ ଟ୍ରାଏ କର ସେ ଜିନିଷଟା, 15 days ଲାଗି ମୁଇଁ ପ୍ଲାନ୍ କରୁଛେ, ଆକ୍ଚୁଆଲି ଆଉ ଭାବବାର ନାଇଁ ପଡ଼େ, ମୁଇଁ ଏନ୍ତା ନାଇଁ କହିକି ମୁଇଁ ଭାବୁଛେ ଏଇ ଜିନିଷ କରିବି, ମୁଇଁ ଭାବୁଛେ ସେ ଜିନିଷ କରିବି, ନାଇଁ ମୁଁ ପ୍ଲାନ୍ କରୁଛେ ଏଇ ଜିନିଷ କରିବି, ଏନ୍ତା କହିଲେ ହିଁ ସେ ଜିନିଷଟା ସକ୍ସେସ୍ ହେବ। ମୁଁ ଯଦି ଇହାଦେ କହିଛି ମୁଇଁ ଭାବୁଛେ ମୁଇଁ 15 ଦିନ ଲାଗି ଇହାଦେ ମୋର ହିନ୍ଦୀ ଚ୍ୟାନେଲ୍ରେ ମସ୍ତ ବଲେ ଗୋଟେ ଟ୍ରିପ୍ ଫ୍ରିପ୍ କର, ନାଇଁ ମୁଁ ପ୍ଲାନ୍ କରୁଛେ 15 days ଲାଗି ମୋର ଗାଡ଼ିରେ ମୁଇଁ ମସ୍ତ ହିନ୍ଦୀ ଚ୍ୟାନେଲ୍ରେ ବ୍ଲଗିଂ ଫ୍ଲଗିଂ କରିବି, ଏଇ ଜିନିଷ କଥା। ତ ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି ହିନ୍ଦୀ ଚ୍ୟାନେଲ୍ରେ, ତ କେନ୍ତା ରେସ୍ପନ୍ସ ରହୁଛେ ସେ ହିସାବରେ ଭିଡ଼ିଓ ଆଗ୍କେ ବଢ଼ାମା, ତାହେଲେ ସମ୍ବଲପୁରୀ ଚ୍ୟାନେଲ୍ ଭଲ ହିସାବରେ ଭାଇ ଭଲ ରେସ୍ପନ୍ସ ଆଉଛେ, ତମର ମାନଙ୍କୁ ମସ୍ତ ଆଉଛେ। ତ ତମେ ବି ଭାଇ ମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ତମ ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କର ଭାଇ, କାହାକୁ ୱେଟ୍ କଲ ଜଲ୍ଦି ଜଲ୍ଦି ସେୟାର କର। ତ ଆଜି ଲାଗି ବସ ଏତିକି ଥିଲା, ଯାହା ଯାହାକେ ମୋର କଣ୍ଟେଣ୍ଟଟା ଭଲ ଲାଗିଲା, ମୋର ଭିଡ଼ିଓ ତମକୁ କିଛି ନା କିଛି ଭଲ ଲାଗିଥିବ, ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ ଭାଇ ମାନେ, ଆଉ ଯିଏ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ତମ ସାଙ୍ଗମାନଙ୍କ ସହିତ ସେୟାର କର। ମୁଁ ଯେନ୍ତା କହିଲି ଭିଡ଼ିଓ ଦେଖି 1K ଭାଇ ବହୁତ ଜଲ୍ଦି ହେଇଯିବାର କଥା, ତ ଜଲ୍ଦି ଜଲ୍ଦି 1K ହେଇଯାଉ, ଷ୍ଟେ ହେଲ୍ଦି ଷ୍ଟେ ଫିଟ୍। Thank you.
ଆସିବ।